ଆମର ଜିଲ୍ଲାରେ 18,000 ହେକ୍ଟର ଆମର ଏବେ ରିଜର୍ଭ ଫରେଷ୍ଟ ଅଛି। ତା ବାଦ ମଧ୍ୟ ବହୁତ ଗୁଡ଼ିଏ ଅଛି ଜଙ୍ଗଲ, ଯେଉଁଟାକି ଜଙ୍ଗଲ ଏହାକୁ କଣ୍ଟ୍ରୋଲରେ ନାହିଁ, ରେଭିନ୍ୟୁ ଡିପାର୍ଟମେଣ୍ଟ କଣ୍ଟ୍ରୋଲ ଅଛି ଫରେଷ୍ଟ, ତାକୁ କୁହାହେଉଛି। ତ ଏନିୱେ ଯାହା ବି ହେଉ ସେ ଜଙ୍ଗଲଟା ତ ଜଙ୍ଗଲ ନିଆଁ ଲାଗୁଛି, ଏଇଟା ସତ କଥା। ଆମେ ତାକୁ ଯଥେଷ୍ଟ ଚେଷ୍ଟା କରୁଛୁ କିନ୍ତୁ ତାକୁ ଲିଭେଇବା ପାଇଁ ନାଇଁ। ଆମର ରେଗୁଲାର ଷ୍ଟାଫ୍ ଅଛନ୍ତି, ଫ୍ରଣ୍ଟ ଲାଇନ୍ରେ ଫରେଷ୍ଟ ଗାର୍ଡ଼ ଅଛନ୍ତି, ରେଗୁଲାର ପ୍ରୋଟେକ୍ସନ୍ ସ୍କ୍ୱାଡ଼ ଅଛନ୍ତି, ଯେଉଁମାନେ କି ଲାଗିଛନ୍ତି ନିଆଁ ଲିଭାରେ। ଏହା ବାଦ ମଧ୍ୟ ଆମେ ଏଇ ଖରାଦିନ ନିଆଁ ଲିଭେଇବା ପାଇଁ ଆମର 350 ଜଣ ଅଛନ୍ତି ଫାୟାର ୱାଚର, ଯାହାକୁ ନେଇକରି ଆମେ ନିଆଁ ଲିଭା କାମରେ ନିୟୋଜିତ କରିଛୁ।